ସୁଭଦ୍ରା ଫର୍ମ ବାରମ୍ବାର ରିଜେକ୍ଟ ହେଉଛି କିମ୍ବା ଆପଣଙ୍କର ଅଧା ପଇସା ଆସିକି ଅଧାରେ ଅଟକି ଯାଇଛି କିମ୍ବା ଆଉ କିଛି ଅଭିଯୋଗ ଅଛି, ଯୋଉଟାକି ଆପଣ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବାକୁ ଚାହୁଁଛନ୍ତି ଆଉ କେମିତି ଅଭିଯୋଗ କରାଯାଏ ଆପଣ ଜାଣିନାହାନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଡିଓରେ ଯେ ସୁଭଦ୍ରା ପୋର୍ଟାଲରେ ଆମେ କେମିତି ଅଭିଯୋଗ କରିପାରିବା। ତ ଚାଲ, ଏବେ ଆମେ ଫଟାଫଟ ଗୁଗୁଲକୁ ଯିବା। ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବା ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନା ଆସିଗଲା। ତା ଉପରେ କ୍ଲିକ୍ କରିଦେବେ। ଏଇଟା ସୁଭଦ୍ରାର ପୁରା ହୋମ ପେଜ ଆସିଗଲା। ଟିକେ ଆପଣ ସ୍କ୍ରୋଲ କରିକି ଉପରକୁ ଯିବେ। ଅଭିଯୋଗ ପାଇଁ କେମିତି ହାତ ଉପରକୁ ଟେକା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଅଭିଯୋଗର ପେଜ ପୁରା ଓପେନ୍ ହେଇଯିବ। ଏଇଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡିବ। ଯାହା ବି ଆପଣଙ୍କର ଆଧାର ନମ୍ବର ଥିବ, ଆପଣ ଆଧାର ନମ୍ବର ଦେଇଦେବେ। ତାପରେ କ୍ୟାପଚା ଯାହା ଅଛି, ତାକୁ ଟିକେ ଟାଇପ୍ କରିଦେବେ। ତାପରେ ଯୋଉ ତଳ ବକ୍ସଟା ଅଛି ଦେଖନ୍ତୁ, ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗର ସ୍ଥିତି ଯାଞ୍ଚ କରିବା ପାଇଁ କି, ସେ ବକ୍ସ ଉପରେ ଆପଣ କ୍ଲିକ୍ କରିଦେବେ। ସେଟା ନିହାତି ଆବଶ୍ୟକ। ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ଓଟିପି ଆସିଯିବ। ଓଟିପି ଦିଅନ୍ତୁ। ଯୋଉ ବକ୍ସ ଅଛି, ତା ଭିତରେ ଆପଣ କ୍ଲିକ୍ କରିବେ। ଓଟିପି ଯାହା ଆସିଥିବ, ଆପଣ ଓଟିପି ଦେଇଦେବେ। ତାପରେ ଯାଞ୍ଚ କରିବେ। ଓଟିପି ଦେଇ ସାରିଲା ପରେ କ'ଣ କରିବେ? ଯୋଉଟା ଆମେ କହୁଛୁ ଭେରିଫାଇ କରିବା ପାଇଁ କି, ତ ଯାଞ୍ଚ କରନ୍ତୁ ଯୋଉ ବକ୍ସ ଅଛି, ତା ଉପରେ କ୍ଲିକ୍ କରିଦେବେ। ଯାଞ୍ଚ କରାଯାଇ ସାରିଲା ପରେ ଆପଣଙ୍କର ଏଇଠି ଦେଖେଇଦେବ, ଆପଣଙ୍କ ପୁରା ଡିଟେଲ ସବୁ ଦେଖେଇଦେବ। ତାପରେ ଆପଣ ଯୋଉ ଅଭିଯୋଗ କରିବା ପାଇଁ ଚାହୁଁଥିବେ, ଏମିତି ଟିକେ ସ୍କ୍ରୋଲ କରିକି ଉପରକୁ ଯିବେ। ଦେଖନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ ନା ଅଭିଯୋଗର ସ୍ଥିତି ଯାଞ୍ଚ କରିବାକୁ? ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କଲା ପରେ କାହା ଉପରେ, ନିଜ ସପକ୍ଷରେ ନା ଅନ୍ୟମାନଙ୍କ ପାଇଁ ନା ଅନ୍ୟ ଆବେଦନକାରୀଙ୍କ ବିରୋଧରେ, ସେ ତା ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର ଆବେଦନ ନାମ ଦେଖେଇଦବ, ଆବେଦନ ସଂଖ୍ୟା ଦେଖେଇଦବ। ତାପରେ ଏଇଠି ଆପଣ ନିଜ ନିଜ ଅଭିଯୋଗର ଟାଇପକୁ ବାଛି ପାରିବେ। ଆବେଦନ ସ୍ଥିତି ଅପଡେଟ୍ ହେଇନାହିଁ କିମ୍ବା ବିବରଣୀ ଭୁଲ ଅଛି କିମ୍ବା ଭୁଲ ଭାବରେ ଆବେଦନ କରାଯାଇଛି, ଯାହା ବି ଆପଣଙ୍କର ଅଛି ମାନେ ଟାଇପ୍, ଓକେ, ଅଭିଯୋଗର ଟାଇପ୍, ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ, ସେଇ ସବୁ ଆପଣ ଏଠି ଚୁଜ୍ କରିପାରିବେ ନିଜେ। ଆଉ ଯଦି କିଛି ଭୁଲ ଥିବ, ଯେମିତିକି ନାଁ ହେଲା, ଜନ୍ମ ତାରିଖ, ବାପାଙ୍କ ନାମ, ସ୍ୱାମୀଙ୍କ ନାମ, କିଛି ବି ଇନଫର୍ମେସନ ଭୁଲ ଥିବ, ଏଇଠୁ ଆପଣ ଚୁଜ୍ କରିପାରିବେ। ଆଉ ଭୁଲ ଯାହା ବି ଥିବ, ତା ପାଇଁ ଆପଣ ସଠିକ ନାଁ କି ଯାହା ବି ଆପଣଙ୍କର ସଠିକ ଇନଫର୍ମେସନ ଦେଇପାରିବେ। ତା ତଳେ ଦେଖନ୍ତୁ, ଗୋଟେ ଟିପ୍ପଣୀ, ମାନେ ଯଦି କିଛି ଆପଣ ଲେଖିବାକୁ ଚାହୁଁଛନ୍ତି, କିଛି ଅସୁବିଧା, ସେଇଠି ଲେଖିପାରିବେ। ଆଉ ସେଇ ସପକ୍ଷରେ ଆପଣ ଯଦି କିଛି ଡକ୍ୟୁମେଣ୍ଟସ ଦେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ଯୋଉ ତଳେ ଅଛି ଫାଇଲ ଚୁଜ୍ କରିବା ପାଇଁ କି, ସେଇଠି ଆପଣ ସେ ଫାଇଲକୁ ଚୁଜ୍ କରିକି ଦେଇପାରିବେ। ଠିକ ଅଛି। ତ ତାପରେ କ'ଣ ହବ ନା, ଆପଣଙ୍କର ସେ ଫାଇଲ ଏକା ସବୁ ଦେଇ ସାରିଲା ପରେ କ'ଣ କରିପାରିବେ? ଦାଖଲ କରନ୍ତୁ ଯୋଉ ଅପସନ ଅଛି, ତା ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଦାଖଲ କରନ୍ତୁ ସେଇ ଅପସନ ଉପରେ କ୍ଲିକ୍ କଲା ପରେ ଆପଣ ଆସିକି ତାପରେ ଆପଣ କ'ଣ କରିପାରିବେ ନା, ଅଭିଯୋଗର ସ୍ଥିତିକୁ ମଧ୍ୟ ଯାଞ୍ଚ କରିପାରିବେ। ଠିକ ଅଛି, ଆପଣ